काई कांदुच खुशी रे खुशी रे की कांदे की जानिଛ ତ କାହିଁ ପଚାରୁଛ आई एम सॉरी ନାଇଁ ମାମା ଗୋଇଠା ମାରିକି ବିଷ୍ଣୁ କହିବାଟା ଯେତିକି ସହଜ କାହା ମନ ଭାଙ୍ଗିକି ସରି କହିବାଟା ସେତିକି ସହଜ ନୁହଁ। कौन तमे आज जाए मते भूली न पेपरटाକୁ ତମେ କଣ ବିଜନେସ ଭାବିଲ କି ଆଜି ଭଲ ପାଇକି କାଲି କି ଭୁଲି ଯିବି। ମୋ ପାଖରେ କଣ ଭାବଥିଲା नहीं सेमिति किछि भी न ଆଉ କେମିତି କେମିତି ଦେଖ ସେପଟେ ଦେଖ କଣ ଏଇ ଜିନିଷଟା ଅଭାବ ଥିଲା ନା ମୋ ପାଖରେ ମୁଁ ଲୟାଲ ଥିଲି ଏକ୍ସଟ୍ରା ପଜେସିଭ ଥିଲି। ଏନିୱେଜ ମତେ ଗୋଟେ ହେଲ୍ପ କରିପାରିବ ତମ ବିନା କେମିତି ବଞ୍ଚିବି ଶିଖେଇ ଦେଇପାରିବ। मते तो बिना बंचिबा शिखी दे जा तू